YouTube ଚ୍ୟାନେଲ ଆଉ ଏକ ଫ୍ରେଶ୍ ଏପିସୋଡକୁ ମୁଁ ନରେଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ରହିଛି ଏକ ଆପ୍ଲିକେସନର ରିଭ୍ୟୁ। ଆମେ ସମସ୍ତେ ଗୁଗୁଲ ପ୍ଲେ ଷ୍ଟୋରରୁ ମ୍ୟାକ୍ସିମମ୍ ଟାଇମ୍ ଆପ୍ଲିକେସନ ଡାଉନଲୋଡ୍ କରିଥାଉ, ତ ଏହି ଆପ୍ଲିକେସନ ଇନଷ୍ଟଲ୍ ହେଲା ପରେ ତାହା କୌଣସି ଫାଇଲ୍ସ କିମ୍ବା ଫୋଲ୍ଡରରେ ଷ୍ଟୋର ହୋଇ ରହିନଥାଏ। ତେଣୁ ଯେତେବେଳେ ଆମ ନିଜ ଦ୍ୱାରା କି ଅନ୍ୟ କାହା ଦ୍ୱାରା ଭୁଲ ବଶତଃ ଏହି ଆପ୍ଲିକେସନ ଅନଇନଷ୍ଟଲ୍ ହୋଇଯାଏ, ସେତେବେଳେ ଆମକୁ ଏହି ଆପ୍ଲିକେସନକୁ ପୁଣି ଥରେ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ ଏବଂ ଏହା ଏହା ପାଇଁ ଆମକୁ ନେଟ୍ ଏମ୍ବି ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ଏକ ଆପ୍ଲିକେସନ ବାବଦରେ କହିବାକୁ ଯାଉଛି ଯାହାଦ୍ୱାରା ଆପଣ ଅନଇନଷ୍ଟଲ୍ ହୋଇଥିବା ଆପ୍ଲିକେସନକୁ ପୁଣି ଥରେ ଅଫ୍ଲାଇନ୍ରେ ଇନଷ୍ଟଲ୍ କରିପାରିବେ। ଆସନ୍ତୁ ମୋବାଇଲ୍ ସ୍କ୍ରିନ୍ ଉପରକୁ ଯିବା। ପ୍ରଥମେ ଆମେ ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯିବା ଏବଂ ଗୁଗୁଲ୍ ପ୍ଲେ ଷ୍ଟୋର୍ ସର୍ଚ୍ଚ ବାର୍ରେ ଟାଇପ୍ କରିବା ଆପ୍ସ ବ୍ୟାକ୍ଅପ୍ ଆଣ୍ଡ ରିଷ୍ଟୋର୍। ଆସିଗଲା ବର୍ତ୍ତମାନ ସଭା ଉପରେ ଆପ୍ସ ବ୍ୟାକ୍ଅପ୍ ଆଣ୍ଡ ରିଷ୍ଟୋର୍। ଯେହେତୁ ମୁଁ ଏହାକୁ ଡାଉନଲୋଡ଼୍ କରିବାକୁ ମୁଁ ଡାଇରେକ୍ଟଲି ଓପେନ୍ କରୁଛି, ଆପଣଙ୍କୁ ଏହାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଓପେନ୍ ହେଲା ପରେ ବ୍ୟାକ୍ଅପ୍ର ଡାହାଣ ପଟେ ଦେଖାଉଥିବା ଛୋଟ ବକ୍ସରେ ସିଙ୍ଗଲ୍ କ୍ଲିକ୍ କରିବାର ଅଛି, ତାପରେ ଡନ୍, ଏହାକୁ ବ୍ୟାକ୍ କରିନେବା। ବର୍ତ୍ତମାନ ଏକ୍ଜିଟ୍ ହୋଇଯିବା। ମେନ୍ ସ୍କ୍ରିନ୍ରେ ଯାଇକି ଯେଉଁ ଆପ୍ଲିକେସନ୍କୁ ଆମେ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛେ ତାକୁ ଅନଇନଷ୍ଟଲ୍ କରିଦେବା। ସୋ ଫର୍ ଦ୍ୟାଟ୍ ମୁଁ ହ୍ୱାଟ୍ସଆପ୍ ଟୁଲ୍କୁ ଅନଇନଷ୍ଟଲ୍ କରୁଛି। ତାପରେ ଆମେ ଆପ୍ସ ବ୍ୟାକ୍ଅପ୍ ଆପ୍ଲିକେସନ୍କୁ ପୁଣି ଓପେନ୍ କରିବା। ଓପେନ୍ କଲା ପରେ ସେ ଆପ୍ଲିକେସନ୍ଟା ଯେଉଁଟାକୁ ଆମେ ଅନଇନଷ୍ଟଲ୍ କରିଥିଲେ ତାକୁ ପୁଣି ଖୋଜିବା। ଏହାପରେ ଆମେ ଏହି ଆପ୍ଲିକେସନ୍ଟିକୁ ରିଷ୍ଟୋର୍ କରିନେବା। କଣ୍ଟିନ୍ୟୁ ଇନଷ୍ଟଲ୍, ଦ୍ୟାଟ୍ସ ଇଟ୍। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ କୌଣସି ସଜେସନ୍ ଯଦି ଅଛି ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏହି ଭିଡ଼ିଓ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ଦବାଇ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏହିପରି କୌଣସି ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।